ଏବେ ଯେଉଁ ପ୍ରତୀକ୍ଷା ପ୍ରତୀକ୍ଷା କେମିତି ଲାଗୁଛି? ଭଲ ଲାଗୁଛି, ଜଗନ୍ନାଥ ଏତେ ଦିନର ଇଏ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ଆସୁଛୁ, ପିଲାମାନଙ୍କୁ ସମସ୍ତେ ଧରିକି ଆସୁଛୁ, ଗୋଟେ ଖୁସି ଲାଗୁଛି। ଆଗରୁ ମଙ୍ଗଳା ଆଳତି ଦର୍ଶନ କରୁଛନ୍ତି? ନା, ଫାଷ୍ଟ ପ୍ରଥମ କି ଦେଖିବାକୁ ଆସୁଛୁ। ଆପଣ ଆସିକି ସିଂହଦ୍ୱାରରେ ପହଞ୍ଚିଗଲେଣି, ଆଉ କେହି ମୋର ପ୍ରତୀକ୍ଷା ରହୁଛି, ତଥାପି ଆପଣଙ୍କୁ କିଛି ଛିଡ଼ା ହେବାକୁ ପଡ଼ୁଛି, ମନ କେମିତି ହେଉଛି? ଖୁସି ଲାଗୁଛି, କିଛି ଇଏ ଲାଗୁନି, ମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏତେ ଖୁସି ଲାଗୁଛି ଯେ ସେ କିଛି ଛିଡ଼ା ହେବାର ହେଲେ କିଛି ଇଏ କଷ୍ଟ ଲାଗୁନି। ନା, ଅପେକ୍ଷାରେ ବି ଆନନ୍ଦ ଅଛି। ଆଜ୍ଞା ଆଜ୍ଞା, ଯିବାକୁ ଚାହିଁବି ଆପଣ କେଉଁଠୁ ଆସିଥିଲେ? ଆଜ୍ଞା, ଆଗ୍ରା ସେ, ଆଗ୍ରା ୟୁପି ଆଗ୍ରା ସେ ଆଏ। ହଁ ହଁ, जगन्नाथ जी के पास जाएंगे दर्शन करने के लिए, जानना चाहेंगे आपकी जो अनुभूति है, जानना चाहेंगे। बहुत मानसिक शांति मिलता है, बहुत मानसिक शांति मिलता है प्रभु जी का दर्शन करने का, बहुत आनंद आता है जगन्नाथ प्रभु जी का दर्शन करने के बाद। ये जो भक्तों श्रद्धा जो भाव आप शुणुवे समस्त किसी मानसिक रही भीतर को जीपे ଆଉ ଜଣେ ଭକ୍ତ ରହିଛନ୍ତି ଯିବା। ଆଜ୍ଞା, ତାହା କେଉଁଠୁ ଆସିଥିଲେ? ଭୁବନେଶ୍ୱର। ଭୁବନେଶ୍ୱର ଆଜ୍ଞା, ଯିବେ ମହାପ୍ରଭୁଙ୍କ ପାଖକୁ, କ'ଣ ସବୁ ଅନୁଭୂତି ମହାପ୍ରଭୁଙ୍କ ସହିତ ରହିଛି? ସେ ତ ଚମତ୍କାରୀ ଠାକୁର ବୋଲି ସମସ୍ତେ କୁହନ୍ତି, କ'ଣ ଆପଣଙ୍କ ସହିତ ଏମିତି କିଛି ଅନୁଭୂତି ରହିଛି? ଆଳତୀ ଦେଖିବା ପାଇଁ ଆମେ ଆଇଲୁଣି 4 ରାତିରୁ, ଲାଇନ୍ରେ ଆସି ଠିଆ ହେଇଛୁ ଆଉ, ଯାଇ ପ୍ରଥମ ଦେଖିବାକୁ ଅଛୁ ଅପେକ୍ଷା କରିବୁ। ଆଗରୁ ଦର୍ଶନ କରିନାହାନ୍ତି? ଆଗରୁ ଦର୍ଶନ କରିଛୁ, ଫାର୍ଷ୍ଟରୁ ଦର୍ଶନ କରିନୁ ଏତେ ସକାଳୁ ଆସି ଆଳତୀ ଦେଖିବା ପାଇଁ। ଇଏ ଯେଉଁ ଭକ୍ତଙ୍କର ଯେଉଁ ଭିଡ଼ ବଢ଼ି ବଢ଼ି ଚାଲିଛି, ସମୟ ଯେତିକି ଆଗକୁ ବଢ଼ିବ ଭିଡ଼ ମଧ୍ୟ ସେତିକି ବଢ଼ିବ, ସମସ୍ତଙ୍କର ପ୍ରତୀକ୍ଷାର ଏବେ ଅନ୍ତ ହେବ, ଯେହେତୁ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଭକ୍ତଙ୍କୁ ଏବେ ଛାଡ଼ି ଦିଆଯିବ। ଓ ସେଇ ଶ୍ରଦ୍ଧା ସେଇ ଭାବର ସହିତ ଯେଉଁ ଭକ୍ତମାନେ ଏଠିକି ଆସିଥାନ୍ତି ସେମାନେ ଭିତରକୁ ଯିବେ ଏବଂ ହଁ କାହା ସେ ଆସିଥାନ୍ତି? ଚେନ୍ନାଇ। Only English or Tamil, we know only. For what you are taking? What is the real experience when you are seeing Lord Jagannath? Super, super, only super. famous temple, no? That's why we are here. Have you seen ever before? Okay, before 17 years, now, yesterday, today, ஃப்ரண்ட்டு சுவாமி ஃப்ரண்ட்டில் கேதர் ஸோ மச் க்ரௌட், சும்மா கொஞ்சம் இது மாதிரி லைன் ஓகே, லைன் அங்கே வந்து லைன் ஃபார்ம் பண்ணணும், அதுதான் தட்ஸ் ஐ சரி. ஆ சுவாமி வந்து இது லைக் திருப்பதி லைன் பை லைன் ஆகையா ஆகையா ஆகையான்னா ஓகே, இது வந்து கேதர்னா சுவாமி சரியாக பார்க்கணும். ଭିଡ଼ ଟିକେ ଅଧିକ ଅଛି, ବ୍ୟବସ୍ଥିତ ଆଉ ଟିକେ କରିବାର ଅଛି ନିହାତି ପକ୍ଷରେ। ସମସ୍ତଙ୍କ ମନରେ ଏଇଟା ବି ଥାଏ ଯେ ଅନେକ ସମୟରେ ବ୍ୟବସ୍ଥାକୁ ଟିକେ ସୁଦୃଢ଼ କରିବାର ଅଛି, କାହିଁକିନା ଯେଉଁ ଭିଡ଼ ଥାଏ, ଯେଉଁ କ୍ରାଉଡ଼ ଥାଏ, ତାକୁ ଅନେକ ସମୟରେ କଣ୍ଟ୍ରୋଲ କରିବା ମଧ୍ୟ ଗୋଟେ ବଡ଼ ଭୂମିକା ହୋଇଥାଏ। ଅନେକ ପୀଠରେ ଯେମିତି ଥାଏ, ଏଠି ମଧ୍ୟ ସେମିତି ସେ କ୍ରାଉଡ଼କୁ ନିୟନ୍ତ୍ରଣ କରିବା ହୋଇଥାଏ। ଏଠି ସବୁ ଠିକ୍ଠାକ୍ ଥାଏ, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ପାଖରେ ସେଠି ଶ୍ରୀମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତିକି ପାଖରେ ସେଠି ଟିକେ ଭିଡ଼ ଅଧିକ ରୁହେ, ଯେଉଁ ତାମିଲନାଡ଼ୁର ଭକ୍ତ ଜଣଙ୍କ ନିଜର ଅଭିଜ୍ଞତା କହୁଥିଲେ ମଧ୍ୟ।